ସହରର ଛକ ବଜାରରେ ରହିଛି ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଆଉ ତାଙ୍କର ଜନ୍ମଦିନ ହେଉ କିମ୍ବା ଶ୍ରାଦ୍ଧ ବାର୍ଷିକ ହେଉ କିମ୍ବା ଅନ୍ୟ କୌଣସି ଭଲ ଦିନରେ ତାଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଏ ଆଉ ତାଙ୍କର ଗାଥାକୁ ମନେ ପକାଇ କେବଳ ସେ ଗୋଟିଏ ଦିନ ମାଲ୍ୟାର୍ପଣ କରାଯାଏ ଏହାପରେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଆନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଏପରିକି ସରକାରୀ କର୍ମଚାରୀ କିମ୍ବା ସରକାରୀ ଅଧିକାରୀମାନେ ମଧ୍ୟ ଆଉ ଏଭଳି ପ୍ରତିମୂର୍ତ୍ତିକୁ ସଫା କରିବା ପାଇଁ NCC କ୍ୟାଡର୍ମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଯେଭଳି ଭାବରେ ଅପରିଷ୍କାର ହୋଇପଡ଼ିଛି ତାକୁ ସଫା କରିବାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଦେଖିପାରୁଥିବେ କିଭଳି ଭାବରେ ଏଠି NCC କ୍ୟାଡର୍ମାନେ ସଫା କରୁଛନ୍ତି ଯେଉଁ ଏବେ ଆମେ ଅଛୁ ଉଦିତନଗର ଆମ୍ବେଦକର ବାବା ସାହେବ ଭୀମରାଓ ଆମ୍ବେଦକର ଛକରେ ଆଉ ଆମ୍ବେଦକରର ପ୍ରତିମୂର୍ତ୍ତି ଆଉ ତାର ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତିକୁ ଯେଉଁ ଅଳିଆ ଆବର୍ଜନା ହୋଇ ପଡ଼ିଛି କିମ୍ବା ଯେଉଁ କଚଡ଼ା ହୋଇ ପଡ଼ିଛି ଧୂଳି ଧୂସର ହୋଇ ପଡ଼ିଛି ତାକୁ ସଫା କରୁଛନ୍ତି NCC କ୍ୟାଡର୍ର ପିଲାମାନେ ସିଧାସଳଖ କିଛି ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି କିମ୍ବା NCC କ୍ୟାଡର୍ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ତ କ'ଣ କହିବେ କି ଅଭିନବ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି କେବେଠୁ ଆରମ୍ଭ କରିଛନ୍ତି ଆଉ କ'ଣ ପାଇଁ ଆରମ୍ଭ କରିଛନ୍ତି ଦେଖନ୍ତୁ ଆମେ ପୂର୍ବରୁ ଆମେ 2ଟି ରବିବାରବି ଆମେ ସଫା କରିଥିଲୁ ଆଉ ଷ୍ଟାଚ୍ୟୁ ଭିତରେ ଆମେ ଫର୍ଟିଲାଇଜର୍ର ଜଣେ ଶହୀଦ ଅଛନ୍ତି ପ୍ରଦୀପ ତାଙ୍କୁ ବି ଆମେ ସଫା କରିଥିଲୁ ଏବଂ ଆମର ଗାନ୍ଧୀ ଷ୍ଟାଚ୍ୟୁ ବି ସଫା ହୋଇଛି ଆଉ ଆମ ନିଜ କଲେଜରୁ ହିଁ ଆମେ ଷ୍ଟାଚ୍ୟୁକୁ ଷ୍ଟାର୍ଟ କରିଥିଲୁ ସେଠି ବି ଆମେ ସଫା କରିଛୁ ଆଉ ଆଜି ସକାଳୁ ଆମେ ଷ୍ଟାର୍ଟ କରିଥିଲୁ ସଫେଇ ଅଭିଯାନ ଯାହାକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଆମର ତ ଆମେ ପାର୍କ ଆମ ଉଦିତନଗର ପାର୍କର ଯେଉଁ ସୁଭାଷ ବୋଷ ଷ୍ଟାଚ୍ୟୁ ଅଛି ସେଇଠି ସଫା କରିକି ଆମେ ଏବେ ଆମ୍ବେଦକରରେ ପହଞ୍ଚୁ ଆଉ ନେକ୍ସଟ ଟାର୍ଗେଟ୍ ଆମର ଅଛି ବିଶ୍ରା ଚୌକ ଅଛି ଦେଖିବା ଆଜି ଯଦି ଆମେ ପୂରଣ କରିବୁ ନହେଲେ ନେକ୍ସଟ ସଣ୍ଡେକୁ ଆମେ ରଖିବା ଆଜ୍ଞା ସ୍ୱଚ୍ଛ ଭାରତ ଅଭିଯାନ କଥା ଆପଣ କହୁଛନ୍ତି କେଉଁଠୁ ଅନୁପ୍ରାଣିତ ହୋଇଛନ୍ତି ଆପଣମାନେ ଆମେ ଦେଖନ୍ତୁ ଯେତେବେଳେ ଆମେ ଗୋଟେ ଇନଷ୍ଟିଚ୍ୟୁସନରୁ ରହୁଛୁ ଯେହେତୁ ଆଉ ଗୋଟେ ମହାବିଦ୍ୟାଳୟରୁ ରହୁଛୁ ତ ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ରହୁଛି କି ଆମେ ନିଜେ ଆମ ସୋସାଇଟିକୁ ପହିଲେ ଆମେ ସଫାସୁତୁରା ରଖିବା ଆଉ ଆମ କ୍ୟାଡେଟ୍ମାନଙ୍କର ଯାହାକି NCCର ଆମର ମୋଟୋ ରହୁଛି ୟୁନିଟି ଆଣ୍ଡ ଡିସିପ୍ଲିନ୍ ରହୁଛି ତାକୁ ହିଁ ଆମେ ପ୍ରମୋଟ୍ କରିବା ଆମର ମୂଳ ଲକ୍ଷ୍ୟ ରହୁଛି ସାର୍ ନିଶ୍ଚିତ ଭାବେ ଆପଣ ଆମେ କହିପାରିବା ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ସ୍ୱପ୍ନ ଥିଲା NCC କ୍ୟାଡର୍ମାନେ ଏକ ପ୍ରକାର ସେ ମାନେ ତାଙ୍କୁ ସେଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଆହ୍ୱାନକୁ ମାନେ ସାକାର ରୂପେ ଆଉ ସଫଳ କରିବା ପାଇଁ ନିଜର ଯେଉଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ତ ଦେଖିପାରୁଥିବେ ଯେଉଁ NCC ପିଲାମାନେ ରହିଛନ୍ତି ଯେଉଁ ଷ୍ଟାଚ୍ୟୁକୁ ପ୍ରତିମୂର୍ତ୍ତିକୁ ସଫା କରୁଛନ୍ତି ଆପଣମାନେ ଏଇ ଯେଉଁ ସଫା କରୁଛନ୍ତି ଷ୍ଟାଚ୍ୟୁକୁ ତ କେମିତି କେଉଁଠୁ ଅନୁପ୍ରାଣିତ ହୋଇ ଆମ ଟିକେ ଇଣ୍ଡିଆକୁ ଟିକେ ସଫା ସନ୍ଦେଶ ଦେବା ପାଇଁ ଆମେ ସବୁ ଏଇ କାର୍ଯ୍ୟ କରୁଛୁ ଆଉ କ'ଣ ମାନେ କେତେ ଭଲ ଲାଗୁଛି ବହୁତ ଅଚ୍ଛା ଲାଗ ରହା ହମ ଲୋକ ମତଲବ ସଫାଇ ସଫାଇ ପ୍ରତି ହମ ଲୋକ ଥୋଡ଼ା ଧ୍ୟାନ ଦେନା ଚାହତେ ମତଲବ ସଣ୍ଡେ ଏକ ଦିନ ହମ ଲୋକ ଆପଣ ଟାଇମ ନିକାଲ କର ଜରୁରୀ ସମୟ ନିକାଲ କର ଆଗର ଇସ ଜଗା ମତଲବ କୁଛ ଜଗା ଯାକେ ସଫା କରେଙ୍ଗେ ମତଲବ ଦୂସରେ କୋ ସନ୍ଦେଶ ଦିଆ ଯା ରହା କି ହମ ଲୋକ ସଫା କର ରହେ ଆପ ଲୋକ ବି ଥୋଡ଼ା ହେଲ୍ପ ମତଲବ ସଫା କରିଏ ठीक है संडे एक दिन मिलता है आप लोगों को छुट्टी फिर भी ये छुट्टी दिन में आप लोगों आके अपना जो ये कार्य कर रहे हैं एक अच्छा कार्य कर रहे हैं तो ये छुट्टी दिन में आपको नहीं लगता है छुट्टी जो मिला है हम मस्ती करें घूमें लेकिन नहीं करके आप ये सब कर रहे हैं संडे संडे तो सब दिन सबको ही मिलता है लेकिन सब दिन हम लोग काम करते हैं लेकिन एक दिन हम अपने देश के लिए कुछ करना चाहते हैं मतलब इधर उधर थोड़ा सफाई करने से मतलब दूसरों को थोड़ा संदेश मिलेगा ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେଉଁଭଳି NCC କ୍ୟାଡର୍ ରହିଛନ୍ତି ପିଲାମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ସଣ୍ଡେ ଗୋଟେ ଦିନ ସେମାନଙ୍କୁ ମିଳୁଛି ଛୁଟି ଛୁଟି ଦିନ କିନ୍ତୁ ଏଇ ଛୁଟି ଦିନକୁ ସେମାନେ ମସ୍ତି ନ କରି କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ନ ଲଗେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ସହରରେ ଥିବା ଯେଉଁ ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ବୁଲି ବୁଲି ଅଳିଆ ଆବର୍ଜନା ସଫା କରିବା ସହିତ ସେ ପ୍ରତିମୂର୍ତ୍ତି ଯେଉଁ ଅପରିଷ୍କାର ହୋଇ ପଡ଼ିଛି ଯାହା ପ୍ରତି ଧ୍ୟାନ ଦିଆଯାଉନି ତାକୁ ବୁଲି ବୁଲି ସେମାନେ ସଫା କରୁଛନ୍ତି ଯାହା ଏକ ଯୁବପିଢ଼ିମାନଙ୍କ ପାଇଁ କିମ୍ବା ଅନ୍ୟାନ୍ୟ ଲୋକମାନଙ୍କ ପାଇଁ କିମ୍ବା ପୁରା ସମାଜ ପାଇଁ ଏକ ସୁସ୍ଥ ସନ୍ଦେଶ ଦେଇଛି ରାଉରକେଲାରୁ ଅମିରଞ୍ଜନ ପରିଡ଼ା ଅର୍ଗସ ନ୍ୟୁଜ୍